ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗଡ଼ସାଇ ବାଲିଆପାଳ ଯେ ୟସ୍ର ବାତ୍ୟା ଏତେ ଜୋର ତାଣ୍ଡବ କରିଛି, ଯାହାଫଳରେ ଗୋଟିଏ ଆମର ଗୋରୁ ଗୁହାଳ ଏଥିରେ ହେଉଛି ପ୍ରାୟତଃ 6ଟି ଗୋରୁ ରହିଛି ଏବଂ ଗୋରୁ ଦେଖନ୍ତୁ ଏବଂ ତା ଭିତରେ ଭାଙ୍ଗି ଯାଇଛି। ଏହାର ଗଛ ହେଉଛି ବହୁତ ବଡ଼ ଗଛ ହେଉଛି, ସେଇ ଘର ଉପରେ ପଡ଼ିଛି। ଏଇ ଗଛଟି ଦେଖନ୍ତୁ ତାଣ୍ଡବ ରଚି ଫନି ସରି। କୁହନ୍ତୁ, ଏହାର କେମିତି କିସ ପଡ଼ିଲା, କେତେଟା ଟାଇମରେ ଟିକେ କହିପାରିବେ କି? ଆପଣଙ୍କ ଘର କୁହନ୍ତୁ। ଇଏ ରାତି 2ଟା ସମୟରେ। 2ଟା ଟାଇମରେ କେତେ କିଲୋମିଟର ପବନ ବହିଥିଲା? ପବନ 100 କିଲୋମିଟର ଖଣ୍ଡେ। 100 କିଲୋମିଟର। ଆଚ୍ଛା, ଯେତେବେଳେ ପଡ଼ିଲା ସେତେବେଳେ ଆପଣ ମାନେ ଚାହିଁଥିଲେ କି? ନା, ଦୁମାକି ଯେତେବେଳେ ପଡିଗଲା ଆମେ କିସ ହେଲା ଦେଖିବାକୁ ତ ହଉଛି। ଆପଣ ସରକାର କିଛି କିଛି ଏବେ ସୁଦ୍ଧା ବି ଜାଣିପାରୁନାହାନ୍ତି କି? ନା, ଜାଣିପାରୁନାହାନ୍ତି। ଆଚ୍ଛା, ଆପଣ ଜଣେଇଛନ୍ତି କି? ନା, ଜଣେଇନି ତ। ସରପଞ୍ଚ ପାଖକୁ ଯାଇଥିଲି। ହଁ, ସରପଞ୍ଚ ପାଖକୁ ଯାଇଥିଲି, ଜଣେଇଛି। ଆଉ ଜଣେଇଛ? ଦେଖନ୍ତୁ, ଏଇଟା ହଉଛି ବଡ ଗଛ, ଏଇଟା ହଉଛି ତେନ୍ତୁଳି ଗଛ, ବହୁତ ବଡ ଗଛଟି, ଯାହା ଫଳରେ ଭାଙ୍ଗି ଯାଇଛି। ଏପଟରେ ଆମର ସେପଟରେ ଗଛ ମଧ୍ୟ ଭାଙ୍ଗିଛି, ଏପଟରେ ତାର ଭାଙ୍ଗିଛି। ତେଣୁ ପ୍ରବଳରୁ ଅତି ପ୍ରବଳ ପବନ ହେଇଛି। ଆମର ସେପଟରେ ରାସ୍ତା କଭରେଜ ହେଇଯାଇଛି, ଇଲେକ୍ଟ୍ରିକ ତାର ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଲୋକମାନେ ବହୁତ, ହଁ, ତେଣୁ ତାର ମଧ୍ୟ ଛିଡ଼ି ଯାଇଛି। ତେଣୁ ଏପଟରେ ଦେଖନ୍ତୁ, ଲୋକମାନେ ଗାଁରେ ଲୋକମାନେ ଆସିକି ମଧ୍ୟ କାଟାକୁଟି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ହତିଆର ନାହିଁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଏବଂ ସରପଞ୍ଚ ଏବଂ ବ୍ଲକ ଅଧୀନସ୍ଥରେ ଥିବା ଓଡିଆରଏଫ୍ ଟିମ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସିକି ଲୋକମାନଙ୍କ ପାଇଁ ସାହାଯ୍ୟ କିଛି କରନ୍ତୁ, ଯାହାଦ୍ୱାରା ହେଉଛି ଲୋକମାନେ କିଛି ଉପକାର ପାଇପାରିବେ। ଏହା ହେଉଛି ଗ୍ୟାସ୍ର ତାଣ୍ଡବ କରିଥିବା ହେଉଛି ବାତ୍ୟା, ଯାହାକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆସନ୍ତୁ, ଆମେ ସରକାରଙ୍କୁ ଜଣାଉଛୁ, ଅନୁରୋଧ କରୁଛୁ, ଯଥାଶୀଘ୍ରରେ ଆସିକି ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। କାରଣ ଏ ବାତ୍ୟାରେ ଅନେକ ଧନଜୀବନ ନଷ୍ଟ ହୋଇଛି ଏବଂ ତା ଲୋକମାନଙ୍କ ମଧ୍ୟରେ ଅନେକ ଅସ୍ଥିରତା ମଧ୍ୟ ସୃଷ୍ଟି ହୋଇଛି, ଭୟଭୀତ ହୋଇଛନ୍ତି ଲୋକମାନେ। ଏବଂ ତା ଦ୍ୱାରା ରିଲିଫ ପାଣ୍ଠିକୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଯଥାଶୀଘ୍ରରେ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ, କେତେ ବଡ଼ ଗଛଟି ଘର ଉପରେ ପଡ଼ିଯାଇଛି ଏବଂ ଇଲେକ୍ଟ୍ରିକ ତାର ମଧ୍ୟ ଛିଡ଼ିଛି। ତେଣୁ ଆମେ ଅନୁରୋଧ କରୁଛୁ ଲୋକମାନଙ୍କୁ, ଗଭର୍ଣ୍ଣମେଣ୍ଟକୁ ଯେ ଯଥାଶୀଘ୍ର ଆସି ସେମାନେ ଏମାନଙ୍କୁ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କୁ ଜଣେଇବି ତାର ପ୍ରକୃତରେ ଗାଁ ଗହଳିରେ କ'ଣ ଘଟଣା ଘଟିଛି। ଆମେ ପୁରାପୁରି ଲାଇଭ୍ ମଧ୍ୟ ଦେଖେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ତା ହେଇପାରୁନି। ତେଣୁ ବହୁତ ମେଘ ସୃଷ୍ଟି ବାତ୍ୟା ପବନ ହେଉଛି, ଯାହାଦ୍ୱାରା ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଅନେକ ବିନମ୍ର ଅନୁରୋଧ କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ ଯଥାଶୀଘ୍ର ତାର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଗାଁରେ ଅନେକ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି, ତା ଆମେ ଆପଣଙ୍କୁ ଜଣାଉଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ।